ଆଉ କେତେ ପଇସା ଅଛି? ମାଲିକ ଫୋନ୍ କର, ପଇସା ଦେବ। ସାରା ରାଜ୍ୟରେ କରୋନା ସଂକ୍ରମଣର ସଂଖ୍ୟା ହୁ ହୁ ହୋଇ ବୃଦ୍ଧି ପାଉଥିବା ବେଳେ କରୋନାର ନୂଆ ଭାରିଏଣ୍ଟକୁ ନେଇ ଆତଙ୍କିତ ସାଧାରଣ ଜନତା। ତେବେ କରୋନାକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର ଆପଣେଇଛନ୍ତି ନାଇଟ୍ କର୍ଫ୍ୟୁ। ଏହି ନାଇଟ୍ କର୍ଫ୍ୟୁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ଏହି ନାଇଟ୍ କର୍ଫ୍ୟୁକୁ ନେଇ କେତେ ସଚେତନ ଅଛନ୍ତି ଲୋକେ, ଏହାର ସ୍ଥିତି ପରଖୁଛନ୍ତି ରଣପୁର ସହରାଞ୍ଚଳରୁ ଆମ ପ୍ରତିନିଧି। ବର୍ତ୍ତମାନ ରାଜ୍ୟରେ ଆରମ୍ଭ ହୋଇସାରିଲାଣି କରୋନାର ତୃତୀୟ ଲହରୀ। କରୋନା ଚେନ୍ରେ ବ୍ରେକ୍ ଲଗାଇବା ପାଇଁ ରାଜ୍ୟ ସରକାର ଜାରି କରିଛନ୍ତି ନାଇଟ୍ କର୍ଫ୍ୟୁ। ତେବେ SRCଙ୍କ ନୂତନ ଗାଇଡ଼ଲାଇନ୍ ଅନୁସାରେ ନାଇଟ୍ କର୍ଫ୍ୟୁର ଆଜି ହେଉଛି ତୃତୀୟ ଦିନ। ତେବେ ଏହି ନାଇଟ୍ କର୍ଫ୍ୟୁକୁ ନେଇ କେତେ ସଚେତନ ଅଛନ୍ତି ସାଧାରଣ ଜନତା ଏବଂ କେତେ ତତ୍ପରତା ଦେଖାଇଛି ରଣପୁର ପୋଲିସ, ତା'ର ସ୍ଥିତି ପରୀକ୍ଷା ପାଇଁ ଆମେ ଅଛୁ ନୟାଗଡ଼ ଜିଲ୍ଲା ରଣପୁର ସହରାଞ୍ଚଳରେ। ଆପଣମାନେ ସିଧାସଳଖ ଭିଜୁଆଲ୍ ମାଧ୍ୟମରେ ଦେଖିପାରୁଥିବେ, ଇଏ ହେଉଛି ରଣପୁର ସହରାଞ୍ଚଳର ପଞ୍ଚୁଦଳ ପଡ଼ିଆ। ବର୍ତ୍ତମାନ ସମୟ ରାତି 9:30। ଲୋକମାନଙ୍କର ଯାତାୟାତ ପୂରାପୂରି ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି ଏବଂ ସୁନସାନ ହୋଇପଡ଼ିଛି ରାଜପଥ। ଦୋକାନ ବଜାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ରଣପୁର ପୋଲିସ ରଣପୁର ସହରାଞ୍ଚଳର ବିଭିନ୍ନ ଜନଗହଳି ସ୍ଥାନମାନଙ୍କରେ ପଇଁତରା ମାରୁଛି ଏବଂ ଯେଉଁ ଲୋକମାନେ ବାହାରକୁ ଆସୁଛନ୍ତି ସେମାନଙ୍କୁ ସଚେତନ କରିବା ସହିତ ଅମାନିଆମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ତେବେ ଦେଖିବାକୁ ଗଲେ ରଣପୁରବାସୀ ଏହି ନାଇଟ୍ କର୍ଫ୍ୟୁକୁ ସମ୍ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଛନ୍ତି, କାରଣ ଯେହେତୁ ସେମାନେ ଦୁଇଟି କରୋନାର ଲହରୀ ଡେଇଁ ସାରିସାରିଲେଣି, ସେମାନଙ୍କ ମନ ଭିତରେ ଗୋଟେ ଭୟ ଓ ଆତଙ୍କ ସୃଷ୍ଟି ହୋଇସାରିଛି। ସେଥିପାଇଁ ସେମାନେ ଏହି ତୃତୀୟ ଲହରୀର ଭୟାବହତାକୁ ସେମାନେ ଅନୁଭବ କରିପାରୁଛନ୍ତି ଏବଂ ନାଇଟ୍ କର୍ଫ୍ୟୁକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିଛନ୍ତି। ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। କେତେ ପଇସା ଅଛି? ମାଲିକ ଫୋନ୍ କର, ପଇସା ଦେବ। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ଼୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ୍ ପ୍ଲେ ଷ୍ଟୋର୍ରୁ।